ଶ୍ରୀମଦ୍ ଭାଗବତ ଗୀତା ଦଶମ ଅଧ୍ୟାୟ ବିଭୂତ ଯୋଗ। ଶ୍ରୀ ଭଗବାନ ଉବାଚ, ଶୁଣତୁ ଭକତ ଅର୍ଜୁନ, ଜାଣୁ ତୁ ହୋଇ ଶ୍ରଦ୍ଧାବାନ, ମୋର କଥାକୁ ସୁଧା ପରି ମଣି ତୁ ଶୁଭୁ ଶୁଣୁ ଭକ୍ତି କରି। ତେଣୁ ତ ହିତ କରି ଚିନ୍ତା କହୁଛି ଏହି ତତ୍ତ୍ୱ କଥା। ଅନନ୍ତ ବିଭୂତି ସମ୍ପନ୍ନ ମୋର ଏ ଅବତାର ଜାଣ। ମହର୍ଷି ଆଉ ଦେବଗଣ ନ ଜାଣି ଏହାର କାରଣ। ଦେବତା ଋଷିଛନ୍ତି ଯେତେ, ଏହାଙ୍କ ଆଦି ମୁଁ ଯୁଗତେ। ମୋ ଆଦି ଅନାଦି ଅଟଇ, ସଚରାଚର ପ୍ରଭୁ ମୁହିଁ। ମୋର ଏ ତତ୍ତ୍ୱ ଯେ ଜାଣଇ, ସକଳ ପାପୁ ମୁକ୍ତ ହୋଇ। ସେ ସଦା ହୁଏ ମୋହ ଶୂନ୍ୟ, ମତରେ ଶ୍ରେଷ୍ଠ ସହି ସେହି ଜନ। ଅଂଶ ମୋହ ଯେ ବୁଦ୍ଧି ଜ୍ଞାନ, ସତ୍ୟ ଓ ସଂଯୋଗ ସହନ, ସୁଖ ଓ ଦୁଃଖ ଉତ୍ପତ୍ତି, ବିନାଶ ଭୀତି ଅଭୀତି, ଅହିଂସା ସମତ ସମତା ସନ୍ତୋଷ, ତପସ୍ୟା ଦାନ ଆଉ ଯଶ ଅଯଶ ଆଦି ପ୍ରାଣୀଙ୍କର ଭାବ ଯେ ରହିଛି ସଂସାର। ସକଳ ଭାବର କାରଣ ମୁହିଁଟି ଅଟଇ ଅର୍ଜୁନ। ମୋ ମରିତି ଅତ୍ରି ସେ ବଶିଷ୍ଠ, ଅଙ୍ଗିରା ଆଦି ମୁନି ସପ୍ତ, ପୁଣି ସନକ ସନାତନ, ସନଦ ଆଦି ଚାରି ଜଣ। ପୁରାତନ ଯେ ମୁନିଗଣ, ସାୟଙ୍କୁ ଭୁବାଦି ଭୁବାଦି ମନୁ ପୁଣ। ମୋ ଦିବ୍ୟ ପ୍ରଭାବ ସମ୍ପନ୍ନ ମାନସ ହୋଇଛନ୍ତି ଜନ୍ମ। ସଂସାରେ ଯେତେ ଜୀବଗଣ ଅଟନ୍ତି ତାହାଙ୍କ ସନ୍ତାନ। ଏହି ବିଭୂତି ଯୁଗ ମୋର ତତେ ଜାଣଇ ଯେନୁ ଯେଉଁ ନର। ଅବିଚଳିତ ଭାବେ ରହି ଦିବ୍ୟ ଜ୍ଞାନକୁ ସେ ଲଭଇ। ଏଥିରେ ନାହିଁଟି ସଂଶୟ, ଏହା ତୁ ଜାଣ ଧନଞ୍ଜୟ। ସକଳ ଜଗତ ଉତ୍ପତ୍ତି କାରଣ ଅଟଇ ମୁହିଁଟି। ମଠାରୁ ସର୍ବଜାତ ହୁଏ, ଏ ତତ୍ତ୍ୱ ବୁଝିଣ ଜ୍ଞାନୀଏ। ମୋ ଭାବ ହୋଇଣ ବିଲୀନ କରନ୍ତି ମୋହର ଭଜନ। ମଠାରେ ରଖି ମନ ପ୍ରାଣ, ସଂସାରେ ସଦା ଜ୍ଞାନୀ ଜନ। ଶ୍ରୁତାଦି ପ୍ରମାଣ ଦେଖାଇ ମୋହର ବିଷୟ ବୁଝାଇ, ସର୍ବତୋଷ ନିଜ ଚିତ୍ତ ହୋଇ ମୋର କୀର୍ତ୍ତନ କରୁଥାଇ। ଶାନ୍ତି ଏ ସନ୍ତୋଷ ଲଭିଣ କରେ ସେ ଜୀବନକୁ ଧନ୍ୟ। ମଠାରେ ଚିତ୍ତ ସମର୍ପିଣ ପ୍ରୀତିରେ ଯେ କରେ ଭଜନ, ତାହାରେ ବୁଦ୍ଧି ଯୋଗ ମୁହିଁ ଶ୍ରଦ୍ଧାରେ ଅର୍ପଣ କରଇ। ସେ ବୁଦ୍ଧି ଯୋଗର ବଳରେ ମୋତେ ମୋ ଭକ୍ତ ଭକତରେ କଲି ମୁଁ ତାରେ ଅନୁଗ୍ରହ, ନାଶିବା ପାଇଁ ତାର ମୋହ। ଅର୍ଜୁନ ବାଚ, ଆପନେ ପରମ ବ୍ରହ୍ମମୟ, ସକଳ ବିଶ୍ୱର ଆଶ୍ରୟ, ପୁଣିଟି ପରମ ପବିତ୍ର, ପରମ ପୁରୁଷ ଶାଶ୍ୱତ, ସ୍ୱୟଂ ପ୍ରକାଶ ଆଦିଦେବ ବିଭୁ ଅଟ ସର୍ବ। ଏହା ସକଳ ଋଷିଗଣ ଦେବର୍ଷି ନାରଦ ଟିପୁଣ ବସିତ ଦେବଳ ବ୍ୟାସ ଆଦି ସକଳ ମୁନି ଈଶ କହିଅଛନ୍ତି। ଏ ସଂସାର ଆପେ କହୁ ସୁଖ ମୁଖର। ମୋରେ ଯା କହିଲି କେଶବ ତା ମୋ ସତ୍ୟ ମନେ। ସର୍ବ ଦେବତା ଅଥବା ଦାନବ ନ ଜାଣେ ତା ତୋହର ସମ୍ଭବ। ପୁରୁଷୋତ୍ତମ ଦେବ ଦେବ ଜଗତପତି ଏ କେଶବ, ତୁହି ସକଳ ଜୀବଙ୍କର ସ୍ରଷ୍ଟା ଓ ଜଗତ ଈଶ୍ୱର। ଆହି ଭୂତେଶ ଏକା ତୁହି ନିଜକୁ ଜାଣୁ ଭାବ ଗ୍ରାହୀ।